Hello guys, welcome back to my new another long vlog. ଏଇଟା ମିନି vlog ନୁହଁ, ଏଇଟା ବଡ଼ vlog। ସବୁବେଳେ ତ ମିନି vlog ପକଉଛି। ଆଉ ଏଇଟା ଲଙ୍ଗ vlog ମୁଁ କାଲି ଭାବୁଥିଲି କରିବି ବୋଲି, ଆସିକି ବହୁତ ଟାୟାର୍ଡ ଲାଗିଲା, ଶୋଇପଇଲି, ଭଲ ଲାଗିଲା ନାହିଁ। ହଉ, ଆମର କାଲି ଥିଲା କ'ଣ ମେଜର 5 ଥିଲା, ଆଜି ଥିଲା ମେଜର 6। ଆମ ଦିଟା ପେପର ଥିଲା, ଦିଟା ପେପରରେ ବହୁତ ବିଶେଷ କରି ମାନେ ବହୁତ ଭଲ ଭଲ କ'ଣ ହେ ମେଜର କୁହନି, ମେଜର 5 ଯେତେ ଖରାପ ହେଇଛି ଆଉ ଜମା ବି କୋଉଟା ଖରାପ ହୁଏ। ଆଜି ଗୋଟେ ପ୍ରକାର ଗୋଟେ ଚଳିଲା ଭଳିଆ ଟିକେ ଆମେ ଟିକେ ଜଣା ଥିଲା, କିନ୍ତୁ ମେଜର 5 ଆମର କିଛି ବି ଜଣା ନଥିଲା। କ'ଣ ସେ ସାଂସ୍କ୍ରିଟ ଅନର୍ସ, ମୁଁ ହେଉଛି ସାଂସ୍କ୍ରିଟ ଅନର୍ସ। ଏଇଟା ଆପଣ ଯେ ଜାଣିନଥିବେ ମୁଁ କହିଦେଉଛି, ମୁଁ ହେଉଛି ସାଂସ୍କ୍ରିଟ ଅନର୍ସ। ମୋର ଇଲେକ୍ଟିଭ ହେଉଛି ହିଷ୍ଟ୍ରି, ଆଉ ମୋର ହେଉଛି ଜେକେବି କଲେଜ ମୁଁ ପଢ଼ୁଛି। ଆଉ ସାଂସ୍କ୍ରିଟ ଅନର୍ସରେ ସବୁଠୁ ମୁଁ କାଲି ଆଜି ଆସିଲା ବେଳକୁ କହିଲେ ବସି ଭାବିଲି, ମୁଁ କହିଲି ସାଂସ୍କ୍ରିଟ ଅନର୍ସ ନେଲି କ'ଣ ପାଇଁ। ସାଂସ୍କ୍ରିଟ ଅନର୍ସ ଏତେ ବେକାର ଅନର୍ସ, ଏତେ ବେକାର ଅନର୍ସ, ବିଶ୍ୱାସ କରିବେ ନାହିଁ। ହିଷ୍ଟ୍ରି ଅନର୍ସ ପଲିଟିକାଲ ଅନର୍ସ ନ ହେଇଥିଲେ ଯଦି କିଛିଟା ତ ଆମେ ପଢ଼ିଥିବେ, ତାର ବିଷୟରେ କିଛିଟା ସ୍କୁଲ ଟାଇମ୍ ପଢ଼ିଥାଉ, ସେଇ ବିଷୟରେ ଟିକେ ଲେଖିଦେଇଥାଉ। କିନ୍ତୁ ସାଂସ୍କ୍ରିଟ ଅନର୍ସ ଟୋଟାଲ ସେମ୍ ନୁହଁ। ଆମର ଗ୍ରାମାର ଥିଲା, ଲୋକ ତମେ ଶୁଣ ବୁଝିପାରିଲେ ସିନା କିଛି ଲେଖିବ, କୁହ ତମେ ନିଜେ କିଛି ବୁଝି ଯଦି ପାରୁନଥିବ ତାହେଲେ ଲେଖିବ କ'ଣ। ମୁଁ ଆମର ପାଣିନିଙ୍କ ସୂତ୍ର ମୁଁ ଅଳ୍ପ ଟିକେ ପଢ଼ିଥିଲି, ବେଶୀ ପଢ଼ିନଥିଲି, ସେଇଟା ମୁଁ ମ୍ୟାକ୍ସିମମ୍ କିଛି ବୁଝିପାରୁନଥାଏ। ତଥାପି ମୁଁ କ'ଣ ମୁଁ ଖାଲି ପାଣିନିଙ୍କ ବିଷୟ ପଢ଼ି ଯାଇଥିଲି। ସିଏ ଗୋଟେ ଦେଖ, ଆମର ଗୋଟେ ପାଣିନି ବାହାରିଥିଲେ, ଯିଏକି ଆମ ସବୁ ବ୍ୟାକରଣ ସବୁ ସୂତ୍ର ପ୍ରଦାନ କରିଥିଲେ, ସବୁ ମାନେ ମ୍ୟାକ୍ସିମମ୍ କାମ ସେଇ ସବୁ କରିଥିଲେ। ସିଏ କ'ଣ ବହୁତ ତପ କରିସାରିଲା ପରେ ସିଏ ଲାଷ୍ଟକୁ ସେ ସୂତ୍ରଟା ପାଇଥିଲେ। କେମିତି ପ୍ରଭୁ ଶଙ୍କର ତାଙ୍କୁ ଦେଖା ଦେଇଥିଲେ, ସେ ଦେଖା ତାଙ୍କ ଆଗ ନୃତ୍ୟ ପରିବେଷଣ କରିଥିଲେ। ଗୋଟେ ନୃତ୍ୟ ପରିବେଷଣ କରିଥିଲେ, ସେଇଟା ତାଙ୍କ ବୀଣାରୁ ଏକ ଧ୍ୱନି ହେଇଥିଲା। ସେ ଯେଉଁ ଧ୍ୱନି ସବୁ ବୀଣା ବାହାରିଥିଲେ, ସେ ସେଇ ଧ୍ୱନିକୁ ସବୁ ଅନୁସରଣ କରି ତତ୍କ୍ଷଣ କରି ସବୁ କରିକି ଲାଷ୍ଟକୁ ଯାଇକି ଯେଉଁ ସୂତ୍ର ଲେଖିଥିଲେ। ତମେ କାହିଁ ଏତେ ସବୁ କରୁଥିଲ, କୁହ କାହିଁ ଏତେ ସବୁ କରୁଥିଲେ? ତମକୁ କିଏ କହିଥିଲା କରିବାକୁ? କେହି ତ କହିନଥିଲେ, କାହିଁ କରୁଥିଲ କାହିଁକି? ସିଏ ହେଉଛି ସବୁଠୁ ଗୋଟେ ବେକାର, ସିଏ ଯାହାକୁ ଆମେ ଟୋଟାଲ୍ ଯେତେ ପଢ଼ିଲେ ବି ମନେ ରହୁନାହିଁ। ଭାଇରେ ଆମ ଅନର୍ସ ପିଲା ଅଛନ୍ତି କେତେ ଟପର, ଯାହା ନାଁ ନେଉନାହିଁ ହେଲା, ସେମାନେ ତ ପୁରା ରାମ୍ପି, କିନ୍ତୁ ମୁଁ କିଛି ବୁଝିପାରୁନଥିଲି। ମୁଁ ତ ପରୀକ୍ଷା ପୂର୍ବ ଥିଲା, ଆମର କ'ଣ ଗୋଟେ ଦିନ ଗ୍ୟାପ୍ ହେଇଗଲା, ଯେଉଁ କ୍ୟାନସଲ୍ ହେଇଗଲା ବୋଲି ମୁଁ ସେଇଦିନ ବହି ଖୋଲିଲି, ପଢ଼ିଲି, କିଛି ବୁଝିପାରିଲି। ସତ କଥା କହିବି, କିଛି ବି ବୁଝିପାରିଲି, ମୁଁ କିଛି ବୁଝିପାରିଲି। ଲାଷ୍ଟକୁ ଥୋଇଦେଲି। ମୁଁ କାଲି ସକାଳୁ ଉଠିବା, ଯାହା ପଢ଼ିବା ତାହା ଲେଖିବା, ଆମର ଆଉ କିଛି ନାହିଁ। ମୁଁ ପୁଣି ତାପରଦିନ ସକାଳକୁ ଉଠିଲି, ଭାବିଥିଲି 4ଟାରୁ ଉଠି ବହୁତ କିଛି ପଢ଼ିବି ବୋଲି, 4ଟାରୁ ନିଦ ଭାଙ୍ଗିଲା ନାହିଁ ହେଲା। ପୁରା ଯେଉଁ କହିଲି 4ଟାରେ ନିଦ ଭାଙ୍ଗିଲା ନାହିଁ। ତାପରେ ମୁଁ କ'ଣ କଲି, ଉଠିଲି 5ଟାରେ, 5ଟା ମିନିଟ୍, 5ଟା 10-15 ହେଇଯାଇଥିଲା। 5ଟା 10-15 ବେଳକୁ ଉଠିଲି। 5ଟା 10-15 ଉଠିଲା ବେଳକୁ ଟିକେ ନାକୁ ପଢ଼ିଲି, ଭଲ ଲାଗିଲାନି ଟୋଟାଲି। ବୁଝି ତ ପାରୁନଥିବ, ଭଲ କ'ଣ ଲାଗିବନି କୁହ? କୌଣସି ଜିନିଷ ଟିକେ ବୁଝିପାରିଲେ ତ ଇଣ୍ଟରେଷ୍ଟିଂ ଲାଗିବ, ଯେଉଁଟା ଟୋଟାଲି ନ ବୁଝିବ ତ ସେ ଇଣ୍ଟରେଷ୍ଟ ଲାଗିବ ବା କେମିତି? ସେଇ ପାଣିର ସହିତ ସେଇ ଯେଉଁ ବୀଣାରୁ କଲା, ସେଇ ଗୋଟାକୁ ମୁଁ ଖାଲି ପରୀକ୍ଷାରେ ତାକୁ ବସି ଘାଣ୍ଟିଛି, ବସିକି ପ୍ରଭୁରେ ମାର୍କ କ'ଣ ଦେବେ ପ୍ରଭୁ, ଲାଗୁଛି ବ୍ୟାକ୍ ଫ୍ୟାକ୍ ଲାଗିଯିବ ପୁରା। ଏଇଟା ଟିକେ ଗ୍ୟାରେଣ୍ଟି ଉପରେ ଅଛି ବ୍ୟାକ୍ ଲାଗିବାର। ପେପର କ'ଣ ଏଇଟା 5ଟା ବ୍ୟାକ୍ ଗ୍ୟାରେଣ୍ଟି ଅଛି। ଆଜି 6ଟା କ'ଣ ହେଇଛି, ଅଭିଜ୍ଞାନ ଶକୁନ୍ତଳ। ହେ ମୁଁ କହିଲି ଏ ଶକୁନ୍ତଳା ବିଷୟରେ ତୁ କ'ଣ ନ ପଢ଼ିବ? ଶକୁନ୍ତଳା ବିଷୟରେ ମୁଁ ପଢ଼ିକି ଯାଇଥିଲି, ମୁଁ କୁହନି, ଶକୁନ୍ତଳା ଗପ ବିଷୟରେ ଦେଖିଥିଲି, ମୁଁ ଶକୁନ୍ତଳା ବିଷୟରେ ଗାରେଇ ଦେବି ହେଲା। ଦେଖ ଆମ ସେ ପୁରା ଗେମ୍ ଚେଞ୍ଜ ହେଇଗଲା। କୋଶ୍ଚିନ୍ ପେପର ଧରୁ କାହିଁ କ'ଣ ପକେଇଦେଲା ସଂଜ୍ଞା, ମାନେ ବିଶ୍ୱାସ କରିନେବି 5 ମାର୍କିଆ 8ଟା ଭଳିଆ ଗୋଟେ ସଂଜ୍ଞା ପଡ଼ିଛି। ମାନେ ସେ ଆଗରୁ ଟିକେ ନା ପଛରୁ ଟିକେ ନ ଲେଖା ହେଇଛି। ଭାଇରେ ମୁଁ ତାକୁ ପଢ଼ିବି କ'ଣ, ଲେଖିବି କ'ଣ, ମୁଁ କିଛି ବି ଜାଣିପାରିଲି ହେଲା। ତଥାପି କ'ଣ ମନ ଇଚ୍ଛା ଖାଲି ସେ ଅଭିଜ୍ଞାନ ଶକୁନ୍ତଳା, ଆଉ କିଛି ନା ପେପର ମ୍ୟାନେଜ୍ କରିବାକୁ, ସବୁ କରିବାକୁ। ଷ୍ଟାର୍ଟିଂ କାଳିଦାସ ଏତିକି ଥାକେ, କାଳିଦାସ ପଏଣ୍ଟ। ତାପରେ ଲେଖିଛି ମନ ଇଚ୍ଛା ଟିକେ ନା କ'ଣ ଟିକେ ହିଣ୍ଟସ୍ ମିଳିଲା ବେଳକୁ, ଯଦି କ'ଣ ଲେଖା ହେଇଥାଏ ଯେଉଁ ପରିବର୍ତ୍ତନ ମୁଁ ତାଙ୍କର ଫାଷ୍ଟ ସ୍ତ୍ରୀ ନା ପକେଇ ଦେଇଥିଲି, ଯେଉଁ କାହାର ରାଜା ଦୁଷ୍ୟନ୍ତଙ୍କ ହେଲା। ସେମିତି ଯାହା କରିବ। ସତତ ସାଂସ୍କ୍ରିଟ ଅନର୍ସ ପିଲା ଯଦି ବି ଦେଖୁଛ, କି ତା ପୂର୍ବ ଏଜ୍ ଦେଖୁଛ, ତମେ ଯାହା କରି ହାତ ଗୋଡ଼ ଧରୁଛି, ସାଂସ୍କ୍ରିଟ ଅନର୍ସ ଟୋଟାଲ୍ ନେବନି। ଯଦି ତୁମର ସତରେ ପଢ଼ିବାକୁ ଇଚ୍ଛା ଅଛି, ଯଦି ତୁମେ ରେଗୁଲାର କ୍ଲାସ୍ କରିପାରିବ, ପଢ଼ିପାରିବ, ତାହେଲେ ସାଂସ୍କ୍ରିଟ ଅନର୍ସ ନେବ, ନହେଲେ ଟୋଟାଲ୍ ନେବ ନାହିଁ। ନହେଲେ ମୋରି ଭଳି ଅବସ୍ଥାଟା ହେବ ବେକାର। ଲାଷ୍ଟକୁ ପରୀକ୍ଷା ଟାଇମ୍ରେ କେହି ବି ତୁମକୁ ପଚାରିବେନି। ଆମେ ତ ନିଜେ ଆମର ଯେତେକ ଏକ୍ଜାମ୍ ହଲ୍ ଆମେ ବସିଛୁ ସାଂସ୍କ୍ରିଟ ଅନର୍ସ, ଆମେ ତ ସମସ୍ତେ ପରସ୍ପରକୁ ଅନଉଥାଉ ହେଲା। ଆଉ କ'ଣ MCQ ତ ସାଂସ୍କ୍ରିଟ ଅନର୍ସ କ'ଣ ପଢ଼ିବ, ତୁମେ ତ ଇମାଜିନ୍ ବି କରିନଥିବ। ତୁମେ ଯେଉଁ ନ ଭାବିଥିବ ସେ ବର୍ଷ ପଡ଼ିବ। ମୋର ପଡ଼ିଥିଲା MCQ, ମୋ ମନ ବି ପଡ଼ୁନି କ'ଣ ପଡ଼ିଥିଲା। ହଉ ଛାଡ଼, ଏତେ ସବୁ ନେବା ନାହିଁ। ଆଉ କ'ଣ କହିବି, ଆଜି କାହାର କେଉଁଠି ତ ଭ୍ୟାଲେଣ୍ଟାଇନ୍ ଡେ ସେଲିବ୍ରେସନ୍ ଚାଲିଥିବ, କିନ୍ତୁ ଆମର ନୁହଁ। ଆମର ପରୀକ୍ଷା ପାଇଁ ଟେନସନ୍। ତଥାପି ମୋର କେଉଁ ଟେନସନ୍, କିଛି ଟେନସନ୍ ନାହିଁ। ସିଧା ଆସିଲି, ପରୀକ୍ଷା ଦେଇ ଖାଇଲି, ପିଇଲି, ଗାଧେଇଲି,
ତାପରେ କ'ଣ ଗାଧେଇଲି ହେ ହେଣ୍ଡା ମସ୍ତେ ଫୋନ୍ଟେ ଦେଖିଲି ଆଉ ଶୋଇ ପଡ଼ିଥିଲି ଘଣ୍ଟାକରେ ପୁଣି ଉଠିକି ଆସିକି ଭିଡ଼ିଓ କଲି। ମୁଁ କହିଲି ଚାଲନ୍ତୁ ଟିକେ ଭିଡ଼ିଓ କରିଦେବା କଥାବାର୍ତ୍ତା ହେଇଯିବା ଯେଉଁଟାକି ମୁଁ ପରେ ତୁମ ବ୍ୟାକ୍ ଲାଗିଗଲା ପରେ ଦେଖିପାରିବି ନା। ଏମିତି ସବୁ କହିଥିଲେ ଏଇ ବାହାଦୁର ଗୁଣ ସବୁ ମୋର ବ୍ୟାକ୍ ଲାଗିଥିଲା। ଏଇଟା ପରେ ମୁଁ ଗପି ପାରିବି ତୁମମାନଙ୍କ ଆଗରେ। ମୁଁ ଏଇସବୁ ବାହାଦୁର ଗୁଣ ଯୋଗୁଁ ମୋ ବ୍ୟାକ୍ ଲାଗିଥିଲା। ହଉ ଛାଡ଼ କ'ଣ ହେବ ଦେଖ ଜଣା ନାହିଁ। ଆମ ସେକେଣ୍ଡ ସେମିଷ୍ଟର ରେଜଲ୍ଟ ଥାର୍ଡ଼ ସେମିଷ୍ଟର କରିସାରିଲାଣି ଲାଗୁଛି ଫୋର୍ଥ ସେମିଷ୍ଟର ବି ହେଇଯିବ ସେକେଣ୍ଡ ସେମିଷ୍ଟର ରେଜଲ୍ଟ ବାହାରିବ ନାହିଁ ଯାହା କୁହ। ହଉ ଆଉ ବେଶୀ କିଛି କହିବିନି। ସବୁଦିନ କ'ଣ ଟପିକ୍ ହୁଏ ତ ସେମିଷ୍ଟର ଚାଲିଛି ସେମିଷ୍ଟର ଭିଡ଼ିଓ କରୁଛି। ଆଗକୁ କ'ଣ ଭିଡ଼ିଓ କରିବି ମୁଁ ପ୍ରାୟ ଟାଇମ୍ ଭାବୁଛି। ମୋତେ ଟିକେ କମେଣ୍ଟ ମୋତେ ଜଣାନ୍ତୁ। ମୁଁ ଏଇଟା ଗୋଟେ ଭିଡ଼ିଓ ଆଣି ମୋତେ ଖୁସି ଲାଗିବ ଶୁଣିକି। ଖୁସି ଲାଗିବ ନାଇଁ ମୁଁ ଏଇଟା ଗୋଟେ ଭିଡ଼ିଓ ଆଣି ସମସ୍ତେ ଟିକେ ଦେଖିବେ ଆଉ ନହେଲେ କିଛି ନାହିଁ। କିଛି କହିଦେବୁ ନା ଦେଖିଦେଇକି ପଳଉଛ ପୁଣି ସବୁ ଏତେ ଦେଖୁଛ ଜଣେ କି ଭିଡ଼ିଓ ଗୋଟେ ଲାଇକ୍ କରୁନ। ଆଉ ଦେଖୁଥିଲି ମୋର ଏବେ ନୂଆ ନୂଆ ବ୍ଲଗ୍ କରି ଯେତିକି ବି ଯାଉଛି ଭ୍ୟୁଜ୍ ଗୋଟେ 500 ମୋ ଗୋଟେ ସର୍ଟରେ ଯାଇଛି ବୋଲି ଗୋଟେ ବହୁତ ଖୁସି ଲାଗିଲା ଶୁଣିକି ଦେଖିକି ବହୁତ ଖୁସି ଲାଗିଲା। ଆରେ ତମେ 500 ଜଣ ଲେଖୁଛ ଜଣେ ଗୋଟେ ଲାଇକ୍ କରିଦିଅ ଗୋଟେ ସବସ୍କ୍ରାଇବ୍ କରିଦିଅ ଟିକେ ଦେଖ ନୂଆ ଗୋଟେ ଆରମ୍ଭ କରୁଛି ଟିକେ ସପୋର୍ଟ କରୁଛି ସେସବୁ କିଛି ନମିତ ନାହିଁ କିଛି ଗୋଟେ ମାନବିକତା ନାହିଁ। ଏଇଟା ଗୋଟେ କମନ୍ ସେନ୍ସ ଗୋଟେ ସମସ୍ତେ କମନ୍ ରହିବା କଥା। ମୁଁ ନିଜେ ରହୁଛି ନ୍ୟୁ ବ୍ଲଗ୍ ରହିଲେ ମୁଁ ଗୋଟେ ଲାଇକ୍ ଦେଇଦେଉଛି ସବସ୍କ୍ରାଇବ୍ ଗୋଟେ ମାରିଦେଉଛି ବେଶୀ ଭଲ ଲାଗିଲେ ମୋତେ। ଆଉ ତାପରେ କ'ଣ ସେୟା ତ କହୁଛି ଆଉ କ'ଣ ଆଉ ମୋତେ କମେଣ୍ଟ ମୋତେ ଜଣାନ୍ତୁ। ମୁଁ ଆଗକୁ ନେକ୍ସଟ କେଉଁ ବ୍ଲଗ୍ ଆଣିବି କେଉଁ ଭିଡ଼ିଓ ଆଣିବି। ଏଇଟା ପରୀକ୍ଷା ରିଆକ୍ସନ୍ କାଲି ଅଛି। କାଲି ତ ଜାଗର ଅଛି ହେ ପ୍ରଭୁ କାଲି ଜାଗରରେ ଦୀପ ଜାଳି ପ୍ରଭୁ ମୋତେ ସେମିଷ୍ଟର ଟିକେ ପାସ୍ କରିଦିଅ ପ୍ରଭୁ ଆଉ ନହେଲେ କିଛି ନାହିଁ। ଫାଷ୍ଟ ମୁଁ ଜାଗର ଆରମ୍ଭ କଲି ପଞ୍ଚମ କ୍ଲାସ୍ ଆରମ୍ଭ କରି ମୁଁ କହିବି ପ୍ରଭୁ ମୁଁ କେତେ ଭଲ ପାଠ ପଢ଼େ। ଲାଷ୍ଟ ଷଷ୍ଠ କ୍ଲାସ୍ ମୋ ଭଲ ମାର୍କ ରହିଥିଲା। ସପ୍ତମ ଭଲ ମାର୍କ ତାପରେ ଭଲ ମାର୍କରେ ରହିଥିଲା ଆଉ କିଛି କହିବି ରହିଥିଲା। ତାପରେ ପୁଣି ଜାଗର ସେଇଠି ଭଲ ମାର୍କ ପାଇଁ ଗଲି। ତାପରେ ଦଶମରେ ମୁଁ କହିବି ଫାଷ୍ଟ ଡିଭିଜନ୍ କରିଥିଲି ଫାଷ୍ଟ ଡିଭିଜନ୍ ଦଶମ ରହିଲା। ତାପରେ ପ୍ଲସ୍ ଟୁ ବେଳକୁ ବୋଧେ କ'ଣ ଗୋଟେ ଭୁଲଭାଲ ଖାଇ ପିଇ ଦେଇଥିଲି ବୋଧେ ଲାଗୁଛି ଜାଗର ଦିନ ନା କ'ଣ ଗୋଟେ ଏମିତି ହେଇଥିଲା। ପ୍ଲସ୍ ଟୁ ମାର୍କ ଏତେ ଖରାପ ହେଇଥିଲା ପଢ଼ିକି ବି କିଛି ଲାଭ ହେଲାନି। ମୁଁ ସେ ଭାବିଲି ଯଦି ମୁଁ ପଢ଼ିକି କିଛି ମାର୍କ ରଖିପାରିଲିନି ପ୍ଲସ୍ ଟୁରେ ତାହେଲେ ଏବେ ସେମିଷ୍ଟରରେ କ'ଣ ନ ପଢ଼ିକି ଭାବୁଛି ମାର୍କ ଆଣିବି ବ୍ୟାକ୍ ଫ୍ୟାକ୍ ଲାଗିବନି କୁହ। ସବୁ ଠାକୁରଙ୍କୁ ଛାଡ଼ିଦିଅ ତୁମେ ପେଜ୍ ଫୁଲ୍ କରି ଲେଖିଛ ହେଲା କର କିଛି କର ନ କର। ବାଣ ଫୁଟିଲା ଦେଖିଲ ମାନେ ସେ ସମ୍ମତି ଦେଲେ ଯେ ମୁଁ ପାସ୍ ହେଇଯିବି ହେଲା। ପ୍ରଭୁ ଠାକୁର ମୋତେ ସେପଟୁ ଆଶୀର୍ବାଦ ଦେଲେ ବାଣ ଫୁଟେଇ ଗଲେ ବ୍ୟସ୍ତ ନାହିଁ ତୁ ଭିଡ଼ିଓ କରି ଚାଲ ମୁଁ ତତେ ପାସ୍ କରିଦେବି। ହଉ ଆଉ କ'ଣ କହୁଥିଲି ହଁ ଯେଉଁ ସେମିଷ୍ଟର ମୁଁ ଯଦି ପ୍ଲସ୍ ଟୁଟା ଭଲ ପଢ଼ିକି ରାତି ଅନିଦ୍ରା ହେଇକି ପଢ଼ିକି ଯଦି ମୁଁ ମାର୍କରେ ନ ରଖିପାରିଲି ଏତେ କମ୍ ମାର୍କ ରଖିଲି ପ୍ଲସ୍ ଥ୍ରୀ ମୁଁ କ'ଣ ବା ଆଶା କରିବି ମୁଁ ବି ଜାଣିପାରୁନି। ତୁମେ ଶୁଣ ଗୋଟେ କାମ କର ପେଜ୍ ଫୁଲ୍ କର ଖାଲି ପେଜ୍ ଫୁଲ୍ କରି ଯିବ ତମର ମାର୍କ ଆସିଯିବ ହେଲା। ମୋର ଗୋଟେ ସାଙ୍ଗ ଅଛି ସିଏ ମୋତେ କହିଲା କହିଲେ ତୁ ଯାହା ଲେଖୁଛୁ ଲେଖ 32ଟା ପେଜ୍ ତୁ ଆଟଲିଷ୍ଟ 23-24ଟା ପେଜ୍ ଫୁଲ୍ କରି ପଳେଇବା ମାର୍କ ପୁରା ଥୋଇଦେବେ ଦେଖାଯାଉ କେତେ କ'ଣ ହେଉଛି। ସେକେଣ୍ଡ ସେମିଷ୍ଟର ରେଜଲ୍ଟ ବାହାରିଲେ ମୋତେ ଭଲ ମାର୍କ ରହିଲା ତାହେଲେ ମୁଁ ଜାଣିବି ଯେ ଥାର୍ଡ଼ ସେମିଷ୍ଟରରେ ମୋର ଜମା ବ୍ୟାକ୍ ଲାଗିବନି। ଯଦି ସେକେଣ୍ଡ ସେମିଷ୍ଟର ମୋ ଖରାପ ହେଇଥିବ କୌଣସି ଗୋଟେ ବ୍ୟାକ୍ ଲାଗିଥିବ ତାହେଲେ ମୁଁ ଜାଣିବି ମୋ ଥାର୍ଡ଼ ସେମିଷ୍ଟର ବ୍ୟାକ୍ ଲାଗିବ ହେଲା। ହଉ ଟାଟା ଦେଖା ହେବ। ଏଇ ଦେଖିଦିଅନ୍ତୁ ଆମର ଯେ ଛାତ ଦେଖୁଛନ୍ତି ଏଇଟା ହେଉଛି ଆମ ଛାତ। ହଉ ଟାଟା ଦେଖା ହେବ ନେକ୍ସଟ ଏକ ସବୁଦିନ ତ ମିନି ବ୍ଲଗ୍ ଆସୁଛି। ମିନି ବ୍ଲଗ୍ ତ ଡେଲି ଦେଖାହେବ। ଲଙ୍ଗ୍ ବ୍ଲଗ୍ ଏକ ମୋତେ ଟିକେ ନାକୁ କ'ଣ ଏବେ ତ ଡ୍ୟୁଟି ଟିକେ ନାକୁ ରେଷ୍ଟ ଅଛି ବୋଲି କରିଦେଉଛି ଆଗକୁ। ମୋତେ ଟିକେ କମେଣ୍ଟ ମୋତେ ଜଣେଇଲେ ମୁଁ ସେଇ ଟିକେ ଭଲସେ ଭିଡ଼ିଓ କରନ୍ତି ଆଉ ଗୋଟେ କ'ଣ ଭିଡ଼ିଓ କରିବି କ'ଣ ଟିକେ ଇମ୍ପ୍ରୁଭ୍ କରିବି ଏସବୁ ଟିକେ ଜଣେଇଲେ ସିନା ମୁଁ କିଛି ଗୋଟେ ଆଗକୁ କରନ୍ତି କୁହ। ମୁଁ ନିଜେ ଦେଖିଲେ ମୋତେ କମେଣ୍ଟ ଜଣେଇବ ଏଇଟା ଗୋଟେ କର ସେଇଟା କର ନା ଏଇଟା କର ସାଙ୍ଗ ହିସାବରେ ତ ଆର୍ଟିଷ୍ଟ ସେତିକି ତ ସାହାଯ୍ୟ କରିପାରିବ। ହଉ ଟାଟା ଦେଖା ହେବ ନେକ୍ସଟ ଏକ ବ୍ଲଗ୍ରେ। ମୁଁ ରହିଲି ଟାଟା। ଆଉ ହଁ ରୁହ ଯାଇକି ତଳେ ସବସ୍କ୍ରାଇବ୍ଟା କରିକି ଯିବା ଗୋଟେ ଲାଇକ୍ ଦେଇଦିଅ ଗୋଟେ 17 ଗୋଟେ କମେଣ୍ଟ ଦେଇଦିଅ ଟାଟା।